କୁଚିଣ୍ଡା ପାଇଁ ଗର୍ବ ଏବଂ ଗୌରବ ଆଣିଦେଇଛନ୍ତି ମନ୍ତ୍ରୀମୁଣ୍ଡା ଗାଁର ବିନୟ କିଷାନ। ଛୋଟବେଳୁ ଖେଳ ଆଗ୍ରହ ନେଇ ଆଜି ସେ ପହଞ୍ଚିଛନ୍ତି ଜାତୀୟ ସ୍ତରରେ। ପ୍ରଥମେ ରାଜ୍ୟ ସ୍ତରରେ ଅନେକ ସଫଳତା ପାଇଲା ପରେ ବର୍ତ୍ତମାନ କଲିକତାରେ ଆୟୋଜିତ ହୋଇଥିବା ସେଲ୍ ଇଣ୍ଡିଆ ପକ୍ଷରୁ ସିଲେକ୍ସନ୍ ମଧ୍ୟ ହୋଇଛନ୍ତି ଏବଂ ମାନେ ଜାତୀୟ ସ୍ତରରେ ମଧ୍ୟ ଫୁଟବଲ୍ ଖେଳିବାର ଆଗକୁ ତାଙ୍କର ବହୁତ ମୌକା ରଖିଛନ୍ତି ଏବଂ ସୁଯୋଗ ରଖିଛନ୍ତି। ଆମ ସହିତ ସିଧାସଳଖ ଅଛନ୍ତି ବିନୟ କିଷାନ, ଯେହେତୁ କୁଚିଣ୍ଡା ଉପଖଣ୍ଡ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେ ଗାଁରୁ ସେ ଆଜି ଜାତୀୟ ସ୍ତରକୁ ମଧ୍ୟ ପହଞ୍ଚି ପାରିଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ବିନୟ କିଷାନ ଆମ ସହିତ ଅଛନ୍ତି। ସାର୍, ପ୍ରଥମେ ଆପଣଙ୍କୁ ଅନେକ ଶୁଭେଚ୍ଛା ଜଣାଇବାକୁ ଚାହିଁବି ଏବଂ ଆଜି ଆପଣ ସଫଳ ପାଇଲେ ପ୍ରଥମେ କେଉଁ ସ୍ଥାନରୁ ଆରମ୍ଭ କରିଥିଲେ, ଆପଣ ଗାଁର ନାଁ କହିବେ ଏବଂ କେଉଁ ସ୍ଥାନରୁ ଆରମ୍ଭ କରିଥିଲେ ଏବଂ ଖେଳ ଆଜି ଜାତୀୟ ସ୍ତରକୁ ପହଞ୍ଚି ପାରନ୍ତି, କ'ଣ କହିବେ ତାକୁ? କହିଲେ ପ୍ରଥମେ ମୁଁ ଆମ ମନ୍ତ୍ରୀମଣ୍ଡଳ ଗ୍ରାଉଣ୍ଡରେ ଆରମ୍ଭ କରିଥିଲି ଖେଳ, ଆଉ ଏଠି ଖେଳିକି ଯାଇକି ଟ୍ରାକ୍ ଦେଲି କୋଲକାତାରେ, ଆଉ ସେଠି ସିଲେକ୍ସନ୍ ହେଇଛି ଆଉ ଏବେ ରହିଛି। ତ ଆପଣ ମାନେ ଯେଉଁ ଖେଳ ପ୍ରତି ଆଗ୍ରହ ଯେଉଁ ହେଇଥିଲା ଆପଣଙ୍କ, ଏ ଖେଳ ପାଇଁ କିଏ କିଏ ସହଯୋଗ କରୁଛନ୍ତି ଆପଣ, ଆଉ ଘର ପକ୍ଷରୁ କେତେ ସହଯୋଗ କରୁଛି ଖେଳ ପାଇଁ? ଖେଳ ପାଇଁ ପ୍ରଥମେ ତ ମୋତେ ଏତେ ଦୂରକୁ ଯିବା ପାଇଁ ପ୍ରଥମେ ଆମ ବ୍ୟକ୍ତିର ମ୍ୟାନେଜର ତପସ କୁମାର ନାୟକ ମୋତେ ଏତେ ଦୂରକୁ ଯିବା ପାଇଁ ସହଯୋଗ କରୁଛନ୍ତି। ତାଙ୍କ ପାଇଁ ଆଜି ମୁଁ ଏଇ କୋଲକାତା ଏକାଡେମୀରେ ରହିବି। ତୁମେ କେତେ ବୟସରୁ ଖେଳ ପ୍ରତି ଆଗ୍ରହ ହେଲା ଆଉ ଖେଳକୁ ରୁଚି କରିକି ନିଜ ପେଶା ଭାବରେ ଗ୍ରହଣ କଲ? ମୁଁ ଏଇଟା ଛୋଟବେଳୁ ଖେଳୁଛି, ଆଉ ମୁଁ ଖେଳ ତ ଟିକେ କେତେ ହେଲେ ଭଲ ନେଇ ଖେଳିଥିଲି, ଏବେ 2018ରୁ ଆରମ୍ଭ ହୋଇଥିଲି। ଆଗକୁ କ'ଣ ରଖିବାକୁ ଚାହୁଁଛ, ଏ ଖେଳ ପାଇଁ ଆପଣଙ୍କ ପରିବାର ଆଡ଼ୁ କେତେ ସହଯୋଗ ମିଳୁଛି? ଆଗକୁ ମୁଁ ଭାବିଛି ଆଗକୁ ଯାଇକି ଇଣ୍ଡିଆ ଟିମ୍ ଆଡ଼ୁ ଯେତେ ଖେଳିପାରିବି, ଆମ ଗାଁ ଆମ ଓଡ଼ିଶାର ନାଁ। ତ ଆପଣଙ୍କ ଶେଷରେ ଆପଣ ପ୍ରତିଜ୍ଞା ନେବାକୁ ଚାହିଁବି, ଆପଣଙ୍କ ଏଇ ଖେଳ ପାଇଁ ପରିବାର ପକ୍ଷରୁ କେତେ ସାହାଯ୍ୟ ସହଯୋଗ ରହିଛି, କ'ଣ କହିବେ? ପରିବାର ପକ୍ଷରେ ବି ସବୁ ସହଯୋଗ ରହିଛି, ଯେହେତୁ ଆଗକୁ ଯାଇକି ଘରର ନାଁର ଗାଁର ନାଁର ନିହାତି ଭାବରେ ଖାଲି ତାଙ୍କ କଥା ନୁହେଁ, ଏଇ ଯେଉଁ ଅଞ୍ଚଳରେ ଅନେକ ଫୁଟବଲ୍ ଖେଳାଳି ପ୍ରତିଭାମାନେ ରହିଛନ୍ତି ଯେ ଆଗକୁ ବଢ଼ିବା ପାଇଁ ଆଗ୍ରହ ଉତ୍ସାହ ରଖିଛନ୍ତି, ଯଦି ଆଗକୁ ସାହାଯ୍ୟ ସହଯୋଗ ମିଳେ ତାହେଲେ ବିନୟ ପ୍ରତି ମଧ୍ୟ ସେ ଆଗକୁ ବଢ଼େଇବେ ଏବଂ ଯେଉଁ ଅଞ୍ଚଳ ପାଇଁ ଅନେକ ଗୌରବର ସୁନାମ ଅର୍ଜନ ଆଣିବେ ବୋଲି ସେ ମଧ୍ୟ କହିଛନ୍ତି। ନିହାତି ଭାବରେ କୁଚିଣ୍ଡା ଅଞ୍ଚଳ ପାଇଁ ଗୋଟେ ଗୌରବ ସେ ବିନୟ କିଷାନ। କୁଚିଣ୍ଡା ମନ୍ତ୍ରୀମୁଣ୍ଡାରୁ ସୌମ୍ୟରଞ୍ଜନ ଦଳ ଅର୍ଗସ ନ୍ୟୁଜ୍।